ଜୟଗୁରୁ ସଂହତିର କେନ୍ଦ୍ରବିନ୍ଦୁ ଜୀବନ୍ତ ଆଦର୍ଶ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖନ୍ତୁ ଧର୍ମ କଥାଟା ଯଦି କହନ୍ତି ତେବେ ସମସ୍ତଙ୍କର ହିଁ ଧର୍ମ ଅଛି, କିନ୍ତୁ କେବଳ ଧର୍ମ ନାମରେ କେହି ସଂହତ ହୋଇପାରେ ନା। ସଂହତ ହୁଏ ଆଦର୍ଶରେ। ଆଦର୍ଶ ହେଉଛି ଧର୍ମର ପ୍ରାଣ ସ୍ୱରୂପ। ଆଦର୍ଶ ଭିନ୍ନ ଯେଉଁ ଧର୍ମ ସେଥିରେ କିଛି କାମ ହୁଏ ନା, ମଣିଷ ସେଥିରେ ସଂହତ ହୋଇପାରେ ନା। ଏହି ଧର୍ମ ଜୀବନ୍ତ ରହେ ଐତିହ୍ୟ ମଧ୍ୟ ଦେଇ। ସେଥିପାଇଁ ଟ୍ରାଡ଼ିସନ୍ ଗୁଡ଼ିକ କଦାପି ବି ଭାଙ୍ଗିବା ଉଚିତ ନୁହେଁ। ସମୟୋପଯୋଗୀ ତାକୁ ଆଡଜଷ୍ଟ କରାଯାଇପାରେ, ରିଫର୍ମ କରାଯାଇପାରେ। ଯେଉଁଠାରେ ଯେଉଁଠାରେ ଆମମାନଙ୍କର ଦୁର୍ବଳତା ଅଛି, ଯେଉଁଠାରେ ଫୁଟା ଅଛି, ତା ବନ୍ଦ କରିବାକୁ ହେବ। ଜୟ